पीएम मोदीको इजरायल प्रधानमन्त्रीको निमन्त्रण, इजरायलले पार्टी जोइन गरिबाको निमन्त्रण, सोशल मिडियारे भिडियो भाइराल। प्रधानमन्त्री नरेन्द्र मोदी हसिकरी उत्तर देले थ्याङ्क यू। उभयङ्क मध्यरे मंगलबार ग्लास्कोरे अनुष्ठित COP26 समिटरे देखा साक्षात। इजरायलर प्रधानमन्त्री नप्ताली बेनेट, ଯାହାକୁ ଆପଣ ଏବେ ଶୁଣିଲେ ସେ ହେଉଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନପ୍ତାଲି ବେନେଟ୍। ନପ୍ତାଲି ବେନେଟ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ପାର୍ଟି ଜଏନ୍ କରିବା ପାଇଁ ଦେଇଛନ୍ତି ଅଫର। ଘଟଣାଟି ଏହିପରି କି ଗ୍ଲାସ୍କୋରେ ଚାଲିଥିବା COP26 ସମ୍ମିଳନୀ ଅବସରରେ ମଙ୍ଗଳବାର ଇସ୍ରାଏଲର ପ୍ରଧାନମନ୍ତ୍ରୀ ନପ୍ତାଲି ବେନେଟ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦେଖା ସାକ୍ଷାତ। ଏହି ଅବସରରେ ନପ୍ତାଲି ମୋଦିଙ୍କୁ ନିଜ ପାର୍ଟିରେ ଜଏନ୍ କରିବା ପାଇଁ ଦେଇଥିଲେ ନିମନ୍ତ୍ରଣ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହା ଏବେ ଜୋରଦାର ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ନପ୍ତାଲି ମୋଦିଙ୍କୁ ଏହା କହୁଛନ୍ତି ଯେ ଆପଣ ଇସ୍ରାଏଲରେ ବହୁତ ପପୁଲାର, ଆସନ୍ତୁ ମୋ ପାର୍ଟି ଜଏନ୍ କରନ୍ତୁ। ବେନେଟ୍ଙ୍କ ଏହି କଥାରେ ମୋଦି ହସିକରି ଉତ୍ତର ଦେଇଥିଲେ ଥ୍ୟାଙ୍କ ୟୁ। ବେନେଟ୍ ଏବଂ ମୋଦିଙ୍କ ମଧ୍ୟରେ ଏହା ପ୍ରଥମ ଔପଚାରିକ ଦେଖା ସାକ୍ଷାତ। ଚଳିତ ବର୍ଷ ବେଞ୍ଜାମିନ୍ ନେତାନ୍ୟାହୁ ନିର୍ବାଚନରେ ହାରିଯାଇଥିଲେ, ଯାହାପରେ ନପ୍ତାଲି ବେନେଟ୍ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ପରେ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଥିଲା କି ଦୁଇ ନେତାଙ୍କ ମଧ୍ୟରେ ହାଇ ଟେକ୍ନୋଲୋଜି ଏବଂ ଇନୋଭେସନ୍ର ବିସ୍ତାର ନେଇ ଆଲୋଚନା ହୋଇଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ଭାରତ ସମ୍ପର୍କ ପୁନର୍ବାର ଆରମ୍ଭ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ବେନେଟ୍। ଏହା ସହ ବେନେଟ୍ ମଧ୍ୟ କହିଛନ୍ତି କି ୟାହୁଦୀ ଏବଂ ଭାରତୀୟ ସଭ୍ୟତା ମଧ୍ୟରେ ଗଭୀର ସମ୍ପର୍କ ରହିଛି। ନପ୍ତାଲି ବେନେଟ୍ ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ସହଯୋଗୀ ରହିଥିଲେ। ଚଳିତ ବର୍ଷ ଜୁନ୍ରେ ସେ ବେଞ୍ଜାମିନ୍ଙ୍କୁ ହରାଇଥିଲେ ଏବଂ 12 ବର୍ଷ କ୍ଷମତାରେ ରହିବା ପରେ ବେଞ୍ଜାମିନ୍ ଶାସନ ଗାଦିରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।